ଆଚ୍ଛା ଆଜ୍ଞା, ଜଣେ ଖାଇସାରି ପଇସା ନ ଦେଇପାରିଲେ ପେକେରେ ଗାମଛା ପକେଇକି ନେବି, ତା ଛଡ଼ା ପ୍ୟାଣ୍ଟ ସାର୍ଟ ଖୋଲିକି ରଖିଦେବି। ଆଚ୍ଛା, ଯଦି ଫଟା ଚିରା ଆଉ ଗନ୍ଧଉଥିବ ତାହେଲେ ଅଇଁଠା ବାସନ ମଜେଇବି। ଆଚ୍ଛା ବାବୁ, ତମେ ଏତେ କଥା କାହିଁ ପଚାରୁଛ? ଖାଇବାଟା ବଢିଆ ହେଲା। ତୁ କୋଉଠି ଖାଇଲୁ? ମ୍ୟାନେଜର ରୁମରେ। ମ୍ୟାନେଜର ରୁମରେ? ହଁ, ସିଏ ପରା ମୋ ମାମୁଁ ପୁଅର ସମ୍ପର୍କୀୟ ଭାଇ। ଆ, ଭାରି ଯତ୍ନ ଆଦର କଲା ମତେ। ହେଲେ ତୁ ଉପରେ କହୁଥିଲୁ ତୋ ପାଖରେ ପଇସା ନାହିଁ ବୋଲି। ସିଏ କଣ ମତେ ପଇସା ମାଗିବ? ତୁ ବସିଲେ ସାମ୍ନାରେ ମୋର ଆଖି ଭିତର ଛବି, ସେଇ ଛବିରୁ ଓହ୍ଲେଇ ଆସି ତୋ ସାଥେ କଥା ହେବି, ତୋ ସାଥିରେ କପିଲେ ବସି ରତି ଯାଏ ମୋ ପାହି, ସବୁ କଥା ତୁ କହିଲେ ପରେ କିଛି ତ ଯାଏ ରହି, ଆମେ ଜହ୍ନରେ ରହିବା, ଚାଲ ଚାଲ ଆମେ ତାରାରେ ବୁଲିବା, ଆମକୁ ଦେଖି ତମକୁ କଣ ଜଣା ପଡୁନି ପାଖରେ କିଏ ବସିଛି ବୋଲି? ଏକା ଟିକେଟ କରିଛ କିଲୋ। ତୁ ତୁ କେମିତି ଆସିଲୁ? ଚଗଲି ମୁଁ ଚଗଲା।